आपण ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆୟୁଷ୍ମାନ ଆପଣଙ୍କ ସମ୍ମୁଖରେ ଓଡ଼ିଆ ଖବର ପ୍ରସ୍ତୁତ କରୁଛି। ଜାପାନର ରାଜଧାନୀ ଟୋକିଓଠାରେ ଅଲିମ୍ପିକ୍ ଖେଳ ଆରମ୍ଭ ହୋଇଛି। ଏହି ଖେଳ 23 ଜୁନ୍ 2021ରୁ 8 ଅଗଷ୍ଟ 2021 ପର୍ଯ୍ୟନ୍ତ ହେବ। ଆମ ଭାରତକୁ ମହିଳା 49 kg ୱେଟ୍ ଲିଫ୍ଟିଂରେ ମୀରାବାଇ ଚାନୁ ତ ଉତ୍ତମ ପ୍ରଦର୍ଶନ ହେତୁ ଗୋଟିଏ ରୌପ୍ୟ ପଦକ ମିଳିଛି। ଟୋକିଓ ଅଲିମ୍ପିକ୍ରେ ଆଥଲେଟ୍ମାନଙ୍କୁ ସମର୍ଥନ କରିବାକୁ ଏବଂ ଆସନ୍ତା ମାସରେ ଭାରତକୁ 74ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶକୁ ଅନୁରୋଧ କରିଛନ୍ତି। ଭାରତ ଏବଂ ଶ୍ରୀଲଙ୍କାରେ ଚାଲିଥିବା ଦିନିକିଆ କ୍ରିକେଟ୍ ସିରିଜରେ ଭାରତ 2-1ରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ଆବଶ୍ୟକ ପ୍ରୋଟୋକଲ୍ ଥାଇ କରୋନା ଭାଇରସ୍ ରୋଗ କୋଭିଡ୍-19ର ଦ୍ୱିତୀୟ ତରଙ୍ଗ ମଧ୍ୟରେ ସଂସଦରେ ମନସୁନ୍ ଅଧିବେଶନ ଆରମ୍ଭ ହୋଇଛି। ଏହି ଅଧିବେଶନ ଜୁଲାଇ 19 ଆରମ୍ଭ ହୋଇ ଅଗଷ୍ଟ 13ରେ ସମାପ୍ତ ହେବ। ସାମାଜିକ ଦୂରତା ଫିତେ ସାଂସଦମାନଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ଶ୍ରୀ ପୀୟୂଷ ଗୋୟଲ ଶନିବାର ଦିନ କହିଛନ୍ତି ଯେ ଭାରତରେ ଆର୍ଥିକ ପୁନରୁଦ୍ଧାର ସ୍ପଷ୍ଟ ସୂଚନା ରଖିଛନ୍ତି ଏବଂ ଆର୍ଥିକ ବର୍ଷ 2022ରେ ବିଦେଶ ପ୍ରତ୍ୟକ୍ଷ ପୁଞ୍ଜି ବିନିଯୋଗ (FDI)କୁ ଆରୋହିତ କରିବା ସାଥୀରେ ଏହି ଆର୍ଥିକ ବର୍ଷରେ $400 ବିଲିୟନ ସାମଗ୍ରୀ ରପ୍ତାନି ହାସଲ କରିବାକୁ ଦେଶ ଟ୍ରାକ୍ରେ ଅଛି। ଆଜି ପାଇଁ ଆପଣଙ୍କ ସମ୍ମୁଖରେ ଓଡ଼ିଆ ସମାଚାର ମୁଁ ସମାପ୍ତ କରୁଛି। ଧନ୍ୟବାଦ।